ଦେଖନ୍ତୁ ବନ୍ଧୁଗଣ, ଆଜି ଜଙ୍ଗଲରେ ପ୍ରବଳ ଭାବରେ ନିଆଁ ଲାଗୁଛି। ତ ନିଆଁକୁ ଲିଭେଇବା ଭାରି କଷ୍ଟ ହେଉଛି, ତଥାପି ଚେଷ୍ଟା ଚାଲିଛି। ଲୋକ ଆମର ଆସିଥିଲେ, ଲୋକ ବ୍ୟସ୍ତ ବିବ୍ରତ ହେଇକି ପଳେଇଲେ। ଏତେ ବଡ଼ ନିଆଁ ଆଜି ଲାଗିଗଲା, ଆଉ ଲୋକ ଲିଭେଇ ପାରୁନାହାନ୍ତି। କ'ଣ କରାଯିବ? ଆଉ ସରକାର ଆମକୁ ଶୁଣିବା ଦରକାର ବି। ଆପଣ ଦେଖୁଛନ୍ତି, ନିଆଁକୁ ମୁଁ ଲିଭଉଛି। ଯେହେତୁ ଜଙ୍ଗଲକୁ ମୁଁ ଭଲ ପାଏ, ତେଣୁ ମୁଁ ଆଉ ଜଙ୍ଗଲକୁ ଛାଡ଼ିକି ଯାଇପାରୁନାହିଁ। ହେ ଭଗବାନ, ଏ ସରକାରଙ୍କୁ ବୁଦ୍ଧି ଦିଅନ୍ତୁ। ହେ ଜଗନ୍ନାଥ ଠାକୁରେ, ତାଙ୍କ କଣ୍ଠରେ ବସନ୍ତୁ ଆପଣ, ଆଉ ଆପଣ ତାଙ୍କୁ ଆଦେଶ ଦିଅନ୍ତୁ ଏ ଜଙ୍ଗଲକୁ ନିଆଁ ଲିଭେଇବା ପାଇଁ। କେମିତି ନିଆଁ ଲିଭିବ? ଆଉ ସରକାର ପର୍ଯ୍ୟାପ୍ତ ପରିମାଣରେ ପ୍ରତ୍ୟେକ ନାରୀ ସଂଘମାନଙ୍କୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ଅଛି, ସେମାନଙ୍କୁ ପଇସା ଦେଲେ ସେମାନେ ଯେଉଁ ସୁଧିଆ ପଇସାରୁ ସେମାନେ ଭୋଜି ଭାତ, ମେଳା ମହୋତ୍ସବ କରିବେ ଏବଂ କ'ଣ କରିବେ? ସେ ନିଆଁ ଲାଗୁ ଲାଗୁ ନିଆଁ ଲିଭେଇବେ, ଆଉ ନିଆଁ ଲାଗିବାର ନାହିଁ। ପ୍ରତ୍ୟେକ ଗାଁରେ ଯଦି ଏମିତି ସରକାର ସହଯୋଗ କରନ୍ତି, ନିଆଁ ଆଉ ଲାଗିବ ନାହିଁ, ଆମମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଆପଣମାନଙ୍କର ଯେଉଁ ସରକାର, ଯେଉଁ ସରକାରଙ୍କର ଯେଉଁ ଅଛି, ସେଇଟା କ'ଣ କହିଲେ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ କୌଣସି କାମକୁ ନାହିଁ। ଯାହା ପଇସା ଆସୁଛନ୍ତି, ଏମାନେ ସମସ୍ତେ ସବୁ ହରିଲୁଟ୍ କରି ଖାଇଯାଉଛନ୍ତି। ତେଣୁ ଆପଣ ଲୋକଙ୍କୁ ଡାଇରେକ୍ଟ ସେଇ ପଇସାଟା ଆପଣ ଲୋକଙ୍କୁ ଡାଇରେକ୍ଟ ଖର୍ଚ୍ଚ କରନ୍ତୁ, ନଚେତ୍ ଏଇଭଳି ଭାବରେ ନିଆଁ ଲାଗିଯିବ, କୌଣସି କାମକୁ ଆପଣ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇ ସ୍ୱରଟା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ବି ମଧ୍ୟ ପହଞ୍ଚାଉଛୁ।